ଚାକିରୀ କି କ'ଣ ତମେ ଏଠି ସିଲା ମ୍ୟାଡମ୍ ନିଜକୁ ନିଜ ମାରିବାକୁ ମାନେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି କାଲି ରାତିରେ ସାର୍ ଏସବୁ କରିଛନ୍ତି ସାର୍ ମୁଁ ସକାଳୁ ଯାଇ ଦେଖେ ସେ ବେହୋସ ହେଇ ପଡ଼ିଛନ୍ତି ଖାଲି ଆପଣଙ୍କ ନାଁ ବିଳି ବିଳି ହେଉଛନ୍ତି ତମେ ଯାଅ ନା ଯାଅ ତାଙ୍କ ସାଙ୍ଗରେ ଭାଉଜ ଗୋଟେ ମିନିଟ୍ ମୋତେ କାଇଁ କଥାଟା କେମିତି ଲାଗୁଛି ଭାଇଙ୍କର ସେଠିକି ଯିବାଟା ଠିକ୍ ହେବନି ନା କାହିଁକିନା ମୁଁ ସେ ସିଲା ମ୍ୟାଡମ୍ଙ୍କୁ ଯେତିକି ଜାଣିଛି ଏଇଟା ଯେ ତାଙ୍କର ଆଉ ଗୋଟେ ପ୍ଲାନ୍ ହେଇନଥିବ ସେ କଥା କିଏ କହିବ ଦିଲୀପ ତମେ ବୁଝୁନ କାହିଁକି ଏବେ ସେସବୁ ଭାବିବାର ସମୟ ନୁହେଁ ଆଚ୍ଛା ମା ଦିଲୀପ କିଛି ଭୁଲ କହୁନି ଆମେ ଆଗ ଭାବିବା ଦରକାର ସେଠିକି ପ୍ରକାଶ କଲା ପରେ କିଛି ପ୍ରୋବ୍ଲେମରେ ପଡ଼ିବନି ତ ଭାଇ ତମେ ସେଠିକି ଯିବା ପୂର୍ବରୁ ଆଗ ସମସ୍ତଙ୍କ ସହିତ ଟିକେ କଥା ହେଇକି ସ୍ଥିର କର କ'ଣ କରାଯିବା ଉଚିତ ଆପଣ ନଗଲେ ମ୍ୟାଡମ୍ଙ୍କୁ ବଞ୍ଚେଇ ହେବନି ଚାଲନ୍ତୁ ତମେ ସେତେବେଳେ ପାଖରୁ କ'ଣ ଭାବୁଛ ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରୁଛ ଦେଖ ତମେ କିଛି ଚିନ୍ତା ନକରି ସେଠି ପହଞ୍ଚିବା ଉଚିତ ତମେ ସେଠି ରହିବା ଉଚିତ ତମେ ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ଜାଣୁଛ ସେ ବଞ୍ଚିବେ କି ନାହିଁ ସେ କଥା ବି ଜଣା ନାହିଁ ତମେ ତାଙ୍କ ପାଖରେ ଠିଆ ହେବା ଉଚିତ ପ୍ଲିଜ୍ ତମେ ସେଠିକି ଯାଅ ଯାଅ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍